ଚବିଶ ନିର୍ବାଚନ ପୂର୍ବରୁ ଖୋଲୁଛି ବିଜେଡି ସରକାରର ମିଛ ପ୍ରଚାରର ପୋଲ୍। ମୟୂରଭଞ୍ଜରେ ମହିଳାଙ୍କ ନାଁରେ ମିଛ ବିଜ୍ଞାପନର ପର୍ଦ୍ଦାଫାସ। ସରକାରଙ୍କ ବିରୋଧରେ ଠକେଇ ଅଭିଯୋଗ ଆଣିଲେ ଏସ୍ଏଚ୍ଜି ମହିଳା। ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନାଁରେ ମାଳ ମାଳ ମିଛ ପ୍ରଚାର ଧରିଛନ୍ତି ଜନତା। କାଳିଆ ଯୋଜନା ଓ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ବି ସାମ୍ନାକୁ ଆସିଛି ଧୋକା। ସାରା ରାଜ୍ୟରେ ବିଜେଡି ସରକାରର ମିଛ ବିକାଶର ପ୍ରଚାର। ବିଏସ୍କେୱାଇ କାଳିଆ ଯୋଜନାରେ ବ୍ୟକ୍ତିଙ୍କ ନାଁରେ ତ ଜାଲିଆତି କରୁଥିଲେ, ଏବେ ଗୋଷ୍ଠୀଙ୍କ ନାଁରେ ବି ସାମ୍ନାକୁ ଆସିଛି ଚଞ୍ଚକତା। ଘଟଣା ମୟୂରଭଞ୍ଜ ଜାମଦା ବ୍ଲକ ବଡ଼ କୁଲେଇବିରା ପଞ୍ଚାୟତର। ସରକାରୀ ପୁସ୍ତିକାରେ କରାଯାଇଛି ମିଛ ପ୍ରଚାର। ଏ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବଣ୍ଟାଯାଇଛି ପଞ୍ଚାୟତର ବିକାଶ ଓ ସରକାରୀ ଯୋଜନା ସମ୍ପର୍କିତ ଏ ପୁସ୍ତିକା। ଏଥିରେ ଛପାଯାଇଛି ସ୍ଥାନୀୟ ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ଫଟୋ। ମିଶନ ଶକ୍ତି ପକ୍ଷରୁ 1,00,000 ଟଙ୍କା ସହାୟତାରେ ଧୂପକାଠି ମେସିନ୍ ଦିଆଯାଇଥିବା ଦେଖାଯାଇଛି। କିନ୍ତୁ ଶୁଣନ୍ତୁ ସତ କ'ଣ? ଆଚ୍ଛା, ଏଇ ଯୋଉ ଧୂପକାଠି ମେସିନ୍ଟା ଆପଣଙ୍କର ଅଛି, ଏଇଟା ସରକାର ଦେଇଛନ୍ତି ଆପଣଙ୍କର ଗ୍ରୁପକୁ ନା ଆଉ କିଏ କରିଛନ୍ତି? ନା, ଏକା କରିଛି। କିଏ ଏକା କରିଛି? କୁଦନ ମୁଣ୍ଡା। କୁଦନ ମୁଣ୍ଡା ଏକା କରିଛି? ହଁ, ନିଜ ପଇସାରେ କରିଛି। ତ ହଠାତ୍ କିନା ଆସିଲେ ଆଉ ଫଟୋ ଖିଚେଇବା ତୁମର ଗ୍ରୁପରେ ବନଉଛ? ସେତେବେଳେ ବି ମୁଁ କହିଥିଲି ଯେ ଆମେ ଗ୍ରୁପରେ ବନାଇ ନାହିଁ, ମୁଁ ଏକା ବନଉଛି, ଗ୍ରୁପ କେହି ମୋତେ ସାହାଯ୍ୟ କରିନାହାନ୍ତି, ମୋ ନିଜ ପଇସାରେ ନେଇ ଆସିଛି। ଶୁଣିଲେ ତ, ମା ଦୁର୍ଗା ଏସ୍ଏଚ୍ଜିର ଜଣେ ସଦସ୍ୟ ନିଜ ପଇସାରେ ଧୂପକାଠି ମେସିନ୍ କିଣିଛନ୍ତି, କିନ୍ତୁ ବ୍ଲକ କର୍ମଚାରୀ ମିଛ କହି ସେମାନଙ୍କୁ ସେ ମେସିନ୍ ଆଗରେ ଛିଡ଼ା କରାଇ ଫଟୋ ଉଠାଇଥିଲେ। ଏନେଇ ଆମେ ପ୍ରତିନିଧି ଗୋଷ୍ଠୀ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ, କୌଣସି ଉତ୍ତର ନ ରଖି ସେ ଫୋନ୍ କାଟିଦେଲେ। ଏ ସରକାର କେବେ ସତ କହିବା ଜାଣିନାହାନ୍ତି। ଆପଣ ଯଦି ଗୋଟି ଗୋଟି କରି ମାନେ ଯାହା ବି ତାଙ୍କର ଯୋଜନା ଅଛି, ସବୁ ଯୋଜନାରେ ସେ ମିଛ କହୁଛନ୍ତି। ହଜାରରୁ ଅଧିକ ସଂଖ୍ୟାରେ ଯେଉଁ କାର୍ଡ଼, ରାସନ କାର୍ଡ଼ ଯେଉଁ ଯୋଗା ହେଇଛି, ସେ ରାସନ କାର୍ଡ଼ରେ ନ୍ୟାସନାଲ୍ ଫୁଡ଼ ସିକ୍ୟୁରିଟି ଆକ୍ଟରୁ ଲୋକମାନଙ୍କୁ ଚାଉଳ ଯୋଗା ହେଉଛି। ଆପଣମାନେ ବିଗତ ଦିନରେ ଦେଖିଥିବେ ଯେ ପରିକ୍ରମା ଯେଉଁ ରଥ, ପ୍ରତ୍ୟେକ ଜିପିରେ 2,00,000 ଟଙ୍କା ଲେଖାଏଁ ଖର୍ଚ୍ଚ ହୋଇଛି। ଏବଂ ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଆୱାରନେସ୍ କ୍ୟାମ୍ପେନ୍ ଉଦ୍ଦେଶ୍ୟରେ ଯେଉଁ ସେମାନେ ପ୍ରତ୍ୟେକ ଜିପିରେ କାର୍ଯ୍ୟକ୍ରମ ରଖିଲେ, ଏହା ମଧ୍ୟ ପ୍ରତ୍ୟେକ ଜିପିରେ 3,00,000 ଟଙ୍କା ଲେଖାଏଁ ଖର୍ଚ୍ଚ ହୋଇଛି। ବାସ୍ତବରେ ତାହା ଜନସାଧାରଣଙ୍କର କୌଣସି କାମରେ ଆସିବ ନାହିଁ। ତେଣୁ ଏ ପ୍ରକାର ସରକାରଙ୍କର ଯେଉଁ ପଦକ୍ଷେପକୁ ଆମେ ଅଞ୍ଚଳବାସୀ ହିସାବରେ ନିଶ୍ଚିତ ଭାବରେ ନିନ୍ଦା କରୁ। ଗତ କିଛିଦିନ ଭିତରେ ସାମ୍ନାକୁ ଆସିଛି ବିଜେଡି ସରକାରର ଏମିତି ମାଳ ମାଳ ମିଛ ପ୍ରଚାର। ଭଦ୍ରକ ଧାମନଗର ବ୍ଲକ ଅସୁରାଳୀ ପଞ୍ଚାୟତରେ ଚାଷୀ ପରଶୁରାମ ସାହୁଙ୍କୁ କାଳିଆ ଯୋଜନାରେ ମିଛ ହିତାଧିକାରୀ ଭାବେ ଦର୍ଶାଯାଇଛି। ସେପରି ଝାରସୁଗୁଡ଼ା ଲଖନପୁର ବ୍ଲକ ସୁନାରୀ ପଞ୍ଚାୟତରେ ଗ୍ରାମବାସୀ ନିର୍ମାଣ କରିଥିବା ମନ୍ଦିରକୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ତିଆରି କରାଯାଇଥିବା ଦେଖାଯାଇ ପୁସ୍ତିକାରେ ଛପାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତ ରାଜ୍ୟବାସୀଙ୍କୁ ସବୁଠୁ ବଡ଼ ଧୋକା ଦେଉଛନ୍ତି ବିଜେଡି ସରକାର। କେନ୍ଦୁଝର ତେଲକୋଇ ବ୍ଲକ ସରେଇ ଗାଁର ବିଶାଖା ସେଠୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମିଳିନଥିଲେ ବି ଆମ ଓଡ଼ିଶା ନବୀନ ଓଡ଼ିଶା ବୁକ୍ଲେଟ୍ରେ ତାଙ୍କ ଫଟୋ ବିଏସ୍କେୱାଇର ସଫଳ ହିତାଧିକାରୀ ଭାବେ ଛପାଯାଇଛି। ସେପରି ବରଗଡ଼ ଅମ୍ବାଭୁନାରେ ବିଏସ୍କେୱାଇର ମିଛ ପ୍ରଚାର ପାଇଁ ସଧବାଙ୍କୁ ବିଧବା ସଜାଇ ଦେଇଥିଲେ ରାଜ୍ୟ ସରକାର। ଏଠାରେ ବି ଆମ ଓଡ଼ିଶା ନବୀନ ଓଡ଼ିଶା ବୁକ୍ଲେଟ୍ରେ ଛପାଯାଇଛି ମିଛ କାହାଣୀ। କିଛିଦିନ ତଳେ ବିଏସ୍କେୱାଇର ମିଛ ପ୍ରଚାରକୁ ନେଇ ରାଜ୍ୟ ସରକାରଙ୍କୁ ନିଶାନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏସବୁ ମିଛ ପ୍ରମାଣ କରୁଛି କାହିଁକି ରାଜ୍ୟ ସରକାରଙ୍କୁ ମିଥ୍ୟା ତଥ୍ୟର ସୌଦାଗର କହି ସମାଲୋଚନା କରି ଆସୁଛନ୍ତି ବିରୋଧୀ, କାହିଁକି ଏଭଳି ଚଞ୍ଚକତା। ଏହାର ଜବାବ ଅଛି କି ସରକାରଙ୍କ ପାଖରେ? ରାଇରଙ୍ଗପୁରରୁ ପ୍ରଦୀପ୍ତ ମହାନ୍ତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।